ରାଜ୍ୟ ବୈନିକ ସଭାପତି ପ୍ରକାଶ ମେହେର ସୌଜନ୍ୟମୂଳକ ଭାବେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ରାଜ୍ୟ ସଭାପତି ଶ୍ରୀ ଟି ପ୍ରସାଦ ରାଓଙ୍କୁ ଭେଟିଥିଲେ। ଏହି ଅବସରରେ ଶ୍ରୀ ମେହେର ଓଡ଼ିଶା ସୋସାଇଟିମାନଙ୍କୁ ଆର୍ଥିକ ସହଯୋଗ ନେଇ ଆଲୋଚନା କରିଥିଲେ। ଏନେ କିଭଳି ବୁଣାକାରମାନଙ୍କ ଉନ୍ନତି ଓ ବିକାଶ ହୋଇପାରିବ ଏ ବିଷୟରେ ଉଭୟ ବିଭିନ୍ନ ଦିଗକୁ ନେଇ ଗୁରୁତ୍ୱ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ କୈଳାଶ ଟିଭି। Mancheshwar International School, admission open from play group to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 700-820-7812.